ଅନେକ ଲୋକ ଅନେକ ଧର୍ମ ଅବଲମ୍ବନ ଦେଖୁଛନ୍ତି ସାଥୀ ପ୍ରୋଗ୍ରାମକୁ ସାଥୀର ପ୍ରୋଗ୍ରାମକୁ ଅନେକ ଧର୍ମଗୁରୁମାନେ ଦେଖୁଛନ୍ତି କାହିଁକି ନା ଇଏ ସତ୍ୟ ସାଥୀ ମଧ୍ୟ ଏବେ ବି କହୁଛି ଯେ ପ୍ରତ୍ୟେକ ଧର୍ମର ପ୍ରେମ ଅଛି ତାର ଲକ୍ଷ୍ୟ ପ୍ରତ୍ୟେକ ଧର୍ମ ପ୍ରେମ ପ୍ରତ୍ୟେକ ଧର୍ମରେ ପ୍ରାର୍ଥନା ଅଛି ମୁଁ ତ ସେ କହୁଛି ସମସ୍ତେ ପ୍ରାର୍ଥନା ଉପରବାଲାକୁ ଡାକ ଯାହା ଈଶ୍ୱର କୁହ ଆଲ୍ଲା କୁହ ଗୋବିନ୍ଦ କୁହ ଜଗନ୍ନାଥ କୁହ ଈଶ୍ୱର ତ ସବୁ ଉପରବାଲା ଇଏ କିଏ ତ ଅନେକ ଧର୍ମଗୁରୁ ଦେଖୁଛନ୍ତି ଭାଇ ସେଥିପାଇଁ ମୁଁ କହେ ପ୍ରତ୍ୟେକ ଧର୍ମ ପ୍ରେମ ଅଛି ପ୍ରାର୍ଥନା ଅଛି ସେବା ଅଛି ତେଣୁ ଭାଇ ବର୍ତ୍ତମାନ ଯୋଉ ବ୍ୟକ୍ତି କହିଲେ ମୁକ୍ତି କରିଦିଅ ଭାଇ ତା ବାପୁ କାହିଁ ମୁକ୍ତି କରାଯିବ ତୁ କଣ କରିଛୁ ତୁ ଏବେଠୁ କିଛି କରିଯା ଆଗରୁ ତ କରିନଥିଲୁ ତ ତୁ କିଛି ରଖିଛୁ ପୁଣ୍ୟ କିଛି ରଖିଛୁ ନାଇଁ ମଣିଷର ଅର୍ଥ କିଛି ବୁଝିଛୁ ମତେ କେମିତି କୁହାଯିବ ଯେ ଭାଇ ପ୍ରକୃତ ଧର୍ମ କଣ ପ୍ରକୃତ ଧର୍ମ କଣ ନା ଭାଇ ପ୍ରକୃତ ଧର୍ମ ହଉଛି ଆମେ ମାନବ ମାନବର ସେବା କର ତେଣୁ ପ୍ରତ୍ୟେକ ଧର୍ମ ପ୍ରେମ ଅଛି ପ୍ରାର୍ଥନା ଅଛି ସେବା ଅଛି ମାନବର ସେବା ହିଁ ମାଧବର ସେବା ସେବା କରୁଛୁ କିଛି ତୁ ଆଜି ଦୁଃଖ ଜଣାଉଛୁ ଭଗବାନ ମୋ ଦୁଃଖ ଶୁଣ ଅନେକ ମନ୍ଦିରରେ ମୁଁ ଦେଖିଛି ଅନେକ ଲୋକ କହୁଥିଲେ ପ୍ରଭୁ ମୋ ଦୁଃଖ ଶୁଣୁନୁ ତୁ କେତେ ଲୋକଙ୍କର ଦୁଃଖ ଶୁଣିଛୁ ମତେ ଯଦି କିଏ ପଚାରେ ମତେ ଯଦି କିଏ ପଚାରେ ମୁଁ ସେ କହିବି ଯେ ଯଦି ମଣିଷ ହେଇଛୁ ତ ମଣିଷର କାମ କରିନୁ ମଣିଷ ହିଁ ମଣିଷକୁ ହେଲ୍ପ କରିନୁ ମଣିଷ ହିଁ ମଣିଷର କାର୍ଯ୍ୟ କରିନୁ ମଣିଷ ହିଁ ମଣିଷକୁ ସେବା କରିନୁ ତୁ ମଣିଷ ବା ଭାଇ ପଦ ବାଛିନୁ ତେଣୁ ମାନିବ ଆମେ ଭଗବାନଙ୍କ ଲୋକ ସେବା କର ସେବା କଲେ କଣ ମିଳିବ ନା ଓଲଟେଇ ଦିଅ ବାସିବ ଯିଏ ସେବା କରେ ସେ ଛାଁ ବାସେ ଯିଏ ସେବା କରେ ନା ବାସେ କେମିତି ଜାଣିଛ ନା ଜୀବନ ଯାଉନଥିବ ଏକ ଦୁଇ ଛାଁ ଛାଁ ହେଇଯାଉଥିବ ତମକୁ କିଏ ପଛୁନଥିବେ ସିଏ ଅଲଗା ବାସନା ହଉଥିବ ତେଣୁ ମାନ୍ୟବର କହିବାର ଅର୍ଥ ତାକୁ ଦ୍ୱିଧା ଭାବରେ ମୁଁ କହିଲି ଦୁଇଟା ଅର୍ଥରେ କହିଲି ସମୁଦ୍ରକୁ ଇସାରା କାଫି ମୋର ନିବେଦନ ସେଥିପାଇଁ ଭାଇ ହାଲକି ସିନା ଦେଖା କାଲ ଆଏ ନା ଆଏ କାଲି କଣ ହବ କେହି ଦେଖିନ କାଲି ତମର କଣ ହବ କାଲି ଏ ଦୌଡ଼ିବା ଏ ଚାଲିବା ଏ ଶକ୍ତି ଏ ବଳ ଏ ପାୱାର ରହିବ ରହିବନି ଏବେଠୁ ସୁଧୁରି ଯାଅ କାରଣ ଯୋଉ ବ୍ୟକ୍ତି କହିଲେ ଆଜ୍ଞା କେମିତି ତାକୁ ମୁକ୍ତି କରିଦିଅ ମୁଁ କହିଲି ଆରେ ମୁକ୍ତି କେମିତି କରିବି ଏ କାମ କର ଛାଡ଼ ଭଗବାନ ତ କାହାକୁ ଖାଲି ହାତରେ ଫେରାନ୍ତିନି ଚାଲ ଠିକ ସିଏ ତ କଲେ ତା ମୁଣ୍ଡ ପାଖରେ ତୁ ଭାଗବତ ତା ମୁଣ୍ଡ ପାଖରେ ତୁ ଭାଗବତ ପଢ ସେଥିପାଇଁ ଭାଇ ଦୁନିଆକୁ ଆସ ମଣିଷ ହେଇଛ ମଣିଷର କାମରେ କର ମଣିଷର କାମରେ ଆସ ମୁଁ ସେଇପାଇଁ କହେ ଆମେ ଯଦି ମଣିଷ ହିଁ ମଣିଷ କାମରେ ନ ଲାଗିବା ସେଥିପାଇଁ ମୁଁ କହେ ଯଦି ଆମେ ଅନୁଷ୍ଠାନକୁ ଆସୁ ସାଥୀ ପ୍ରଭୁର ଲୋକ ହେଇଛୁ ସାଥୀ ପାଖକୁ ଆସୁ ତାହେଲେ ତମର ପରିବର୍ତ୍ତନ ଦରକାର ମଣିଷର ସେବା କରିବା ଦରକାର ଯଦି ତମେ ସେବା କରିବ ଦିନେ ତମେ ବାସ୍ନା ହବ ସେବା ଉଲଟେଇଲେ ବାସିବ ସେବା କର ମାନବ ସେବା ହିଁ ମାଧବ ସେବା ଏକ ପିଲାକୁ ମୁଁ କହିଲି ବାପା ତୁ କେତେଟା କହିଲେ ମୁଁ ଆଜ୍ଞା ଦିନକୁ 10ଟା ଚକୋଲେଟ୍ ଖାଉଛି ଏକ ପିଲା ମୋ ପାଖକୁ ଆସିଥିଲେ ଭଲ ପାଠ ପଢୁଛି କହିଲେ ଆଜ୍ଞା ମୁଁ 10ଟା ଚକୋଲେଟ୍ ଖାଉଛି ମୁଁ କହିଲି ଠିକ ସେ କହ କେତେଟା ମନେ ପକେଇକି କହିଲେ ବେଳେବେଳେ 10ଟା ବେଳେ 12ଟା ବି ହେଇଯାଉ କହିଲି ଆଚ୍ଛା ଠିକ ଅଛି ପଇସା କିଏ ଦେଉଛି ନା ମୋ ଚକୋଲେଟ୍ ଖାଇବା ପାଇଁ ମୋର ସଫିସିଏଣ୍ଟ ପଇସା ମିଳୁଛି ମାମୁଁ ଦେଉଛି ଅଙ୍କଲ ଦେଉଛନ୍ତି ବାପା ଦେଉଛନ୍ତି ମମି ଦେଉଛନ୍ତି ଆଚ୍ଛା ଠିକ ଚକୋଲେଟ୍ ବାପା କେତେ ଖାଇଲୁଣୁ ନା ଦିନକୁ 10 ଲେଖା ମୁଁ କହିଲି ଆଚ୍ଛା ବର୍ଷ ସାରା କେତେଟା ହେଇଥିବ ହିସାବ କଲୁ ବିଚରା ଭଲ ପାଠ ପଢେ ମାତ ଭଲ ଜାଣେ ସାଙ୍ଗେ ସାଙ୍ଗେ ଗଣି କହିଦେଲା ମୁଁ କହିଲି ଭାଇ ଦେଖେ ତୁ ଏଠି କାହିଁକି ଆସୁ ନା ମୁଁ ପ୍ରଭୁ ପାଖକୁ ଆସି ମୁଁ ପ୍ରଭୁ କାହିଁ ନା ହେବା ମୁଁ କହିଲି ଆଚ୍ଛା ପ୍ରଭୁ ଏଇ ଠିକ ତାଙ୍କ କଥା ମାନିବୁ ହଁ ଏକରେ ଅଧିକ ଚକୋଲେଟ୍ ଖାଇଲେ ଦାନ୍ତ ଖରାପ ହେଇଯିବ ତୁ କେତେ ବର୍ଷ ହେଲା ଖାଇଲୁଣୁ କହିଲେ ମୁଁ ମନ ହେଲା ମୋର ମୋ ପିଲାଦିନୁ ଖାଇଯାଉଛି କେତେ ନା ଆଗରୁ ହିସାବ ରଖୁନଥିଲେ ଆଜିକାଲି 8-10 ଖାଉଛି କ'ଣ ଚକୋଲେଟ୍ ଚକୋଲେଟ୍ ନା କହିଗଲା ମୋର ମନ ପଡ଼ୁନି ଅବଶ୍ୟ ଆମ ବେଳକୁ ତ ସେ ଚକୋଲେଟ୍ ନଥିଲା ଆମ ବେଳକୁ ଗୁଲଚିପ ଥିଲା ବାଡ଼ି ମିଠେଇ ଥିଲା ଆମ ବେଳକୁ ବାଡ଼ି ମିଠେଇ ଥିଲା ଯେ କଦଳୀ ପଙ୍ଗାରେ ପଟେ ଗାଡ଼ା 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 ଘଣ୍ଟି ବାଡ଼ି ମିଠେଇ ଯାଉଛି ଆଉ ଯଦି ହବ ଜରିବାଲା ନ୍ୟୁଟ୍ରେନ୍ ଚକୋଲେଟ୍ ଥିଲା ଆଉ ଏତେ ଦାମିକିଆ ଚକୋଲେଟ୍ ବାହାରି ନଥିଲା ବାହାରିଥିଲେ ବି ସୌଭାଗ୍ୟ ଆମର ନଥିଲା ଖାଇବା ପାଇଁ କାରଣ ଭାଇ ମୁଁ ସେଟା ସେଠୁ ଯାଉନି ତ ମାନିବର ଇଏ ସତ୍ୟ ମୁଁ କହିଲି ଭାଇ ଦେଖେ ତୁ ପ୍ରବଚନକୁ ଆସୁ କହିଲା ମୁଁ ପ୍ରାୟ ଟିଭିରେ ଦେଖୁଛି କେତେବେଳେ ଆସୁ ନା ଛୁଟି ହେଲେ ଆସୁଛି ଆଚ୍ଛା ଠିକ ଅଛି ତୁ କ'ଣ ମୋଠୁ ମାନିଲୁ ନା ମୁଁ ଆପଣଙ୍କୁ ମାନେ କାହାକୁ ମାନେ ନା ମୁଁ ଠିକ ଅଛି ଗୋଟେ କାମ କର କେଇଟା ଚକୋଲେଟ୍ ଖାଉଛୁ ନା 10ଟା ମୁଁ କହିଲି ମଣିଷର ଅର୍ଥ କ'ଣ ଜାଣିଛୁ ନା ଆପଣ ବା କହୁଛନ୍ତି ଖାଇବା କମେଇବା ମଜିଆ ଅର୍ଥ ନୁହଁ ମୁଁ ଲାଗେ ତୁ କ'ଣ ବୁଝୁଛୁ ମାନ୍ୟବର ମୋର କହିବା କଥା ସାଥିରେ ପ୍ରତ୍ୟେକ ପରିବାର ମୁଁ ହିଁ ଶିକ୍ଷା ଦେଉଛି ମଣିଷର ଅର୍ଥ ଅନ୍ୟ ମଣିଷର କାର୍ଯ୍ୟରେ ଆସ ଇଏ ହେଉଛି ମଣିଷ ମଣିଷ ହେଉଛି ଅନ୍ୟର ସେବାରେ ଆସ ଇଏ ହେଉଛି ମଣିଷ ମଣିଷ ହେଉଛି ମଣିଷର ଉପକାରରେ ଆସ ଇଏ ହେଉଛି ମଣିଷ ମଣିଷ ହେଉଛି ମଣିଷକୁ ହେଲ୍ପ କର ସିଏ ହେଉଛି ମଣିଷ
ମୁଁ କହିଲି ବାପା ତୁ ମଣିଷ ଆକ୍ଚୁଆଲି ତୁମେ ମଣିଷ, କାରଣ ଆଜିକାଲି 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 ରୂପ ମଣିଷର ଦେଖିବା ପାଇଁ ଥାଏ, କିନ୍ତୁ ବହୁତ ମଣିଷ ଭିତରେ ପଶୁତ୍ୱ ଥାଏ, ପଶୁ ବହୁତ ଥାଆନ୍ତି। ମୁଁ କହିଲି ବାପା ଗୋଟେ କାମ କର, ତୁ 10 ଚକୋଲେଟ୍ ଖାଉଛୁ, ହଁ ତୁ 2 ଯଦି ଖାଇବୁ କିଛି ଅସୁବିଧା ଅଛି? କହିଲେ ଜମା ନାହିଁ ଅସୁବିଧା। ମୁଁ କହିଲି ବାସ୍ ଚିନ୍ତା କର, ତୁ ସାର୍ଥୀର ଛୁଆ, ସାର୍ଥୀର ପିଲା, ସାର୍ଥୀର ପୁଅ, ତୁ ଗୋଟେ କାମ କର, 2 ଚକୋଲେଟ୍ ଖାଇବୁ, ହଁ ଆଉ ଯେଉଁ 8 ଚକୋଲେଟ୍ର ପଇସା ରଖିବୁ, କୌଣସି ଗରିବ ପିଲା ପାଠ ପଢୁନଥିବ ବହି ଆଣି ତାକୁ ଦେବୁ। ତ ପିଲା ଗୋଟେ ମିନିଟ ପାଇଁ ସ୍ତବ୍ଧ ହେଇଗଲା, ସିଧା ଷ୍ଟେଟ୍ ଠିଆ ହେଲା, ସ୍ତବ୍ଧ ହେଇଗଲା, ତାପରେ ହସି ପକେଇଲା ଏବଂ ତା ମୁହଁରେ ଗୋଟେ ମୁଁ ଜ୍ୟୋତି ଦେଖିଲି, ଉଜ୍ଜଳତା ଦେଖିଲି, ମାନେ ପ୍ରସନ୍ନତା ଦେଖିଲି। ତ ମୁଁ ଖୁସି ଲାଗିଲା, ମୁଁ କହିଲି ଆଚ୍ଛା ମୋ ପଇସା ଉଠିଗଲା, ମୋ ଚିଲେଇବାର, ମୋ ଘଣ୍ଟା ଘଣ୍ଟା ଗପିବାର, ମୋ ପଟ ପାଟି କରି କହିବାର ମୂଲ୍ୟ ସାର୍ଥକ ହେଇଗଲା। ଚେନ୍ନାଇ ଲାଗରେ ମଧ୍ୟ କହୁଛି, ବର୍ତ୍ତମାନ ମୁଁ ଏକ କ୍ରାନ୍ତି ଭିତରେ ଆଉ ଗୋଟେ ଚିଜ୍କୁ ପୁରେଇବା ପାଇଁ ଯାଉଛି। ଆମ ସେଦିନ ମଣ୍ଟୁ ପାଖକୁ ମଧ୍ୟ 3:00 ଫୋନ୍ କରିଥିଲି, ସେ ପିଲା ପ୍ରାୟ ଫରେନ୍ ରହେ, 3:00 ପର୍ଯ୍ୟନ୍ତ ଶୋଇଲିନି, 3:30 ହେଇଗଲା, ଭାଇ ଦିନ ନା ରାତି ସବୁବେଳେ ମୁଁ ଗୋଟେ ଚିନ୍ତନ ଥାଏ। ତାକୁ ମଧ୍ୟ ଫୋନ୍ କଲି, ମୁଁ କହିଲି ଦେଖ ଏବେ ଗୋଟେ ନୂଆ ଚିନ୍ତା ନେଉଛି, କ'ଣ ନା ବର୍ତ୍ତମାନ ସାଥୀ ଏକ ନୂଆ ଆବାଜ ବାହାର କରିଛି, ଆଉ ଏଇଟା କାର୍ଯ୍ୟକାରୀ କରିନି, ମୁଁ କରିବି। ମଣିଷ ହେଉଛି ମଣିଷର କାମରେ ଆସିବା। ଭାଇ ମୁଁ ବର୍ତ୍ତମାନ ନୂଆ କ୍ରାନ୍ତି ଚାହୁଁଛି, ଏକ କ୍ରାନ୍ତି ଭିତରେ ଆଉ ଗୋଟେ ଚିଜ୍କୁ ଆଡ୍ କଲି, ଯେ ମଣିଷ ମରିଗଲା ପରେ ତାକୁ ପୋଡ଼ା ହେଇଯିବ, ନହେଲେ ପୋତା ହେଇଯିବ, ନହେଲେ ଭସା ହେଇଯିବ। ସେଥିପାଇଁ ଏକ ନୂଆ କ୍ରାନ୍ତି ଚାହୁଁଛି ଓଡ଼ିଶାର। ଆମେ ଏଭଳି ଚିନ୍ତା କରିଛୁ ଯେ ଓଡ଼ିଶାରେ ଏକ ଦିଗ୍ଦର୍ଶନ ଏଭଳି ବାହାର କରିବା, ଓଡ଼ିଶାରେ ଏଭଳି ଏକ କାର୍ଯ୍ୟ କରିବା, ତାକି ମୋ ଫିଲୋସଫିରେ ବର୍ତ୍ତମାନ ମୁଁ ଚାହିଁଛି ବା ଭାବିଛି ବା ଆଗକୁ ଚିନ୍ତା କରିଛି, ପ୍ରତ୍ୟେକ ମଣିଷ ମରିବା ପୂର୍ବରେ, ମରିବା ପରେ, ମରିବା ପରେ, ମରିଯିବା ପରେ ପୋଡ଼ା ହେଇଯିବ, ଲାଭ କ'ଣ? ତେଣୁ ମରିବାର 2 ପରେ ଯଦି ମୋ 2 ମୁଁ ଯଦି କୌଣସି ଅନ୍ଧ ବ୍ୟକ୍ତିକୁ ଦେଇପାରିବି, ତ ଅନ୍ଧ ବ୍ୟକ୍ତି ଦେଖିପାରିବ। ଏମିତି ମଧ୍ୟ ବ୍ୟକ୍ତି ଅଛନ୍ତି ଯାହାର ଆକ୍ସିଡେଣ୍ଟରେ 2 ନଷ୍ଟ ହେଇଯାଉଛି, ସେ 2 ତା କାର୍ଯ୍ୟରେ ଲାଗୁ। ତେଣୁ ମାନ୍ୟବର, ମୁଁ ନୂଆ ଚିନ୍ତାଧାରା ନେଇଛି, ଆଗଲା ଭବିଷ୍ୟତର କାର୍ଯ୍ୟ କରେଇବି, ଏଇପାଇଁ ପ୍ରୋସିଡିଂ ଆରମ୍ଭ କରିସାରିଲେଣି, ଯେ ଆମେ ତ ମରିଯିବା, ମରିବାର 2 ପରେ ପୋଡ଼ା ହେଇଯିବ, ବରଂ ସେ 2 ଯଦି ଅନ୍ୟ କାହା କାର୍ଯ୍ୟ କରିବ। ଦୁସରା କଥା, ତମେ ଚାଲିଗଲା ପରେ ବି ତମ ଆଖି ଦୁନିଆକୁ ଆଉ କିଛି ଦିନ ଦେଖିପାରିବ, ଖରାପ କ'ଣ? ତେଣୁ ଏଇ ଯେଉଁ ଚିନ୍ତାଧାରା ନେଇଛି, ଏହାର ସପୋର୍ଟ କେଉଁମାନଙ୍କର? ଦୟାକଟି ହାତ ଦେବ ସପୋର୍ଟ ଯାହାର, ଆମେ ଭିତରୁ କହୁଛ ନା ବାହାରୁ କହୁଛ? ଥ୍ୟାଙ୍କ ୟୁ, ଝୁପ୍ ଝୁପ୍ ଝିଅ ଦୁଧ ନା ପୁତ ଭଲ, ଗଡ୍ ବ୍ଲେସ୍ ୟୁ। ତେଣୁ ମାନ୍ୟବର, ମୁଁ ତମଠୁ ଏଇ ଆଶା କରୁଥିଲି, ଆମେ ମଣିଷ ହୋଇଛେ, ମଣିଷର କାର୍ଯ୍ୟ କରିବା। ମୁଁ ବ୍ୟାସ ଆସନ ଭଗବାନଙ୍କ ଜାଗାରେ ମିଛ କହୁନି, ଝୁଟ କହୁନି, ଈଶ୍ୱରଙ୍କ ଜାଗା। 3 ତଳେ ମୋ ମଦର, ମୋ ଜନ୍ମକର୍ତ୍ତା ମାତା, ସିଏ ମତେ କହିଲେ, ମୁଁ ବ୍ୟାସ ଆସନ ଝୁଟ କହୁନି ଭଗବାନଙ୍କ ଜାଗା। କହିଲେ ବାପା ତୁ ଯେଉଁ ଚିନ୍ତାଧାରା ନେଇଛୁ, ଗୋଟେ କଥା କହିବି ଖରାପ ହେବୁନୁ କାହିଁ ନା? ମୁଁ ଆଜ୍ଞା ଭଗବାନଙ୍କ ଜାଗା ବ୍ୟାସ ଆସନରେ କହୁଛି, ଝୁଟ କହୁନି, ମୋ ଜନ୍ମଦାତ୍ରୀ ଯିଏ, ସିଏ କହିଲେ ଯେ ମୁଁ ବାପା, ମୁଁ ବି ଚାହୁଁଛି ମୋର ଯଦି ଦେହାନ୍ତ ହେଇଯିବ, ମୋ 2 ମଧ୍ୟ ତୁ କାହାକୁ ଦେଇଦେବୁ, ମୁଁ ତତେ ଅଧିକାର ଦେଲି। ମୁଁ ଭଗବାନଙ୍କ ଜାଗା ଆଜ୍ଞା, ମୁଁ ନାରାୟଣଙ୍କ ଜାଗା ଝୁଟ କହୁନି। ତାପରେ ପରେ ମୋର ଜଣେ ଭଉଣୀ, ନିଜ ଭଉଣୀ, ସିଏ ମୋ ମା ପାଖକୁ ଫୋନ୍ କରୁଛି, କହିଲା ଭାଇର କଥା ମୁଁ ଟିଭିରେ ଦେଖିଲି, ମୋର ମଧ୍ୟ 2 ଆଡ଼ଭାନ୍ସ କରିବୁ। ଖୁସି ଲାଗିଲା ଯେ ସାଥୀ ପରିବାର, ମୁଁ ଜାଣିଲି ଯେ ବୋଧେ ଏଇଥିପାଇଁ ମୁଁ ପରିବାର ଆସିଥିଲି। ମୁଁ ସେଇଥିପାଇଁ କହୁଛି ଏଇ ପରିବାର, ସେଇଥିପାଇଁ ମଧ୍ୟ କହୁଛି ମୁଁ ଭଗବାନ ମଧ୍ୟ ପ୍ରାର୍ଥନା କରୁଛି, ହର ଜନ୍ମରେ ମୋତେ ଏଇ ମା ହିଁ ମିଳୁ, ଏଇ ବୋଉ ହିଁ ମିଳୁ। ଚାହେ ମୋତେ ପିଲାଦିନେ ମାରିଥିଲା ବହୁତ, ମାଆକୁ ମାରି ହୋଇ ଏତେ ଯୁଗ ଯୁଗରୁ ଅଛି, ମୋତେ ଏଇ ମା ହିଁ ମିଳୁ, ଯିଏକି ପୁଅର ପ୍ରକୃତ ଜିନିଷ ଚିହ୍ନି ପାରିଲା, ବୁଝିପାରିଲା ଯେ ପ୍ରକୃତରେ ଆମେ ତ ମରିଯିବା, ମରିଗଲା ପରେ ପୋଡ଼ା ହେଇଯିବ। ଯଦି ମରିବା ପରେ, ମରିଯିବା ପରେ ତମକୁ ତ କାଟିବନି, ବାନ୍ଧିକି ନେଇଯିବେ, ପୋଡ଼ିଦେବେ। ଯଦି 2 ଭିତରେ ଯଦି ମୁଁ ଆଖିଦ୍ରା ଦେଇଦେବି, ତ ଭାଇ ଏ ବିଶ୍ୱର କେତେ ଲୋକଙ୍କୁ ଆଖି ଆମେ ଦେଇପାରିବା? କେତେ ଅନ୍ଧ ଦେଖିପାରିବେ? କିଛି ଆଖି ନଥିବା ବ୍ୟକ୍ତି ଦେଖିପାରିବେ? ସେଥିପାଇଁ ଏ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିବାକୁ ଯାଉଛି। ଏ ବିଷୟରେ ମୁଁ ଆଜି ମଧ୍ୟ IPS ଅଫିସର ଆସିଥିଲେ, ଏ ବିଷୟରେ ଡିସ୍କସନ୍ କରିଛି, ଆଗକୁ ମଧ୍ୟ ପ୍ଲାନିଂ କରୁଛି, ତାକି ମୋ ଓଡ଼ିଶାରୁ, ଆରେ ପୃଥିବୀରେ ଯେକୌଣସି ଜାଗାରେ ମଧ୍ୟ ମୋ ଓଡ଼ିଶାରେ ଏ ପ୍ରଭାବ ଏଭଳି ପକେଇବି, ଯେଉଁ ଲଣ୍ଡନ ଆମେରିକା ମଧ୍ୟ ହାଉଳି ଖାଇଯିବେ ଯେ ଇଣ୍ଡିଆରେ ଏମିତି ଲୋକ ଅଛନ୍ତି, ଭାରତରେ ଏମିତି ଲୋକ ଅଛନ୍ତି, ଏବଂ ଭାରତର ଭାରତ ମୋ ଓଡ଼ିଶାରେ। ମୁଁ ସେଇ ତମକୁ ଭାଇ ଏକ ସ୍ୱପ୍ନ ମାରଣା, ସାରା ବିଶ୍ୱ ଭାରତକୁ ଆସିବ, ଭାରତରୁ ଓଡ଼ିଶାକୁ ଆସିବ, ଓଡ଼ିଶାରେ ପୁରୀ ଯାଇ ପ୍ରଭୁ ଜଗନ୍ନାଥ ବଲଦେବ ସୁଭଦ୍ରା ଜଗନ୍ନାଥ ଦର୍ଶନ କରିବ, ତାପରେ ଆସି କେନ୍ଦ୍ରାପଡ଼ାରେ ବଡ଼ ଠାକୁର ବଳଦେବଜୀ ସୁଭଦ୍ରା ଜଗନ୍ନାଥ ଦର୍ଶନ କରିବ, ବଳଦେବ ପରେ ସାଥୀ ଦେବଙ୍କୁ ଦର୍ଶନ କରି କୃତାର୍ଥ ବନ୍ଧୁ, ଏଇ ମୋ ସ୍ୱପ୍ନ ଭାଇ। ସେଥିପାଇଁ ମୁଁ ସେଇପାଇଁ କହେ ଯେ ମାନ୍ୟବର, ମୁଁ ଭଗବାନଙ୍କ ଜାଗାରେ କହୁଛି,
দিন রাতি এক রাতি না শোয়া প্রায় মু কহে না অনেক থর না শোয়া না খাইবা না কৌথির ভাই সেই সবুলে কহে যে আমি আসছু মনিষ হইছু মনিষর কার্য লাগিবা আমি ভাই আমি যদি প্রকৃত সেবা হচ্ছে সেবা হচ্ছে মো মতরে এয়া যদি প্রকৃত আমি পাঠ পড়িছে রিটায়ার হয়ে গেলি জন লেকচর মু জন টিচর মু তো কিছু গরিব পিলা মাগা টিউশন দিও মাগনা টিউশন দিও তা বিনিময়ে কিছু আশা করো না হ্যাঁ ইয়ে বি ঠিক কথা ধ্যান দে না তম ঘরক ডাকি কর তুমি তা ঘর না যাও যদি গোটা পিলা কহিলি দশটা চকলেট দুইটা খাইকি আঠটা তু গরিব পিলা বহি দে তো তুমি পিলা অপেক্ষা পিলার বাপা খারাপ কর ভগবান তোমাকে পনেরো হল কোড়ি হল ড্রেস দিয়েছি কমাই দিও ড্রেস জনক পচারে তো কৌ না মো আগে গণেশ পূজারে করে হ্যাঁ সরস্বতী পূজারে করে হ্যাঁ গজলক্ষ্মীরে করে হ্যাঁ দুর্গা পূজারে করে হ্যাঁ এতে ড্রেস কর তো চিন্তা কর দুইটা ড্রেস কর বর্ষু মু মনে কোন ড্রেস করিব তো দুইটা ড্রেস কর বর্ষু আউ দুইটা ড্রেস কর না তাদের গোটিয়ে ড্রেস র কোনসি অনাথ অনুষ্ঠান কু যাই কি সে পিলা মানকু দে নহলে সেই পয়সা রখিতা শীত দিনে আসলে কম্বল কিনিবু ব্লাইন্ড পিলাঙ্কু সে কম্বল দে যেমন ব্লাইন্ড পিলাঙ্কু কম্বল দে ভাই ইয়ে হইছে কারণ ঈশ্বর তো দেইছেন বহুত বহুত দেইছেন না সেথিপাই মু ভাবে সেবা হচ্ছে ইয়া কারণ ভাই ইয়ে সত্য ধ্যান দে না ব্যক্তি যেতবেলে ব্যক্তি যেতবেলে নিজ পাই ছাড়ি অন্য পাই প্রার্থনা করে সে পূজারে পরিণত হয়ে যায় ব্যক্তি যেতবেলে নিজর স্বার্থকু ছাড়ি অন্যর উপকার পাই প্রার্থনা করে সে পূজা বন যায় ব্যক্তি যেতবেলে নিজর স্বার্থকু ছাড়ি অন্যর সুখ পাই ঈশ্বরকু জড়ে সে বড় পূজা বন যায় ঈশ্বর ব্যক্তি যেতবেলে নিজর খাদ্যকু নিজর খাদ্যকু কিছু কিছু রখিকি এক ব্যক্তিকে দেই পেট ভরি করে দিয়ে পারে সে ভগবানকু ভোগ লগাইবে সমান থাকে কৌনি উপাস মু কহুনি যে কাহাকু মু কহুনি যে কাহাকু তো হরিশ্চন্দ্র বনিকিনি দান কর মানে তু ভিকারি হয়েকি দান কর মু কহুনি কাহাকু এমিতি বি দান ন কর এমিতি বি দান ন কর তোমাকে হরিশ্চন্দ্র হবা পাই পড়িব এমিতি বি দান ন কর তোমাকে হরিশ্চন্দ্র হবা পাই পড়িব এই সব দান মত কর তম খাইবারু যদি কিছি কিছি মুঠি মুঠি যদি রহি যায় বি সেটা কার্যরে আসিব লোকঙ্কু দিও তো ভগবানক সেটা পূজা হবো কিন্তু ভাই আজিকালি লোক ভাবুছন্তি পূজা অর্থ কোন ভগবান অর্থ কোন না মন্দিরকু যিবা হ্যাঁ হ্যাঁ মুন্ডিয়াটি মারদবা হ্যাঁ হ্যাঁ তাপরে যাই শোই পড়িব মন্দিরকু যিবা মুন্ডিয়া মারদবা মন্দির দুয়ারে বসিবা ভগবানকু পছ করদবা আগবাড়ে নেইকিরি কি আসিলা মন্দির ভিতরকু কেমতি যাউচি তা ব্যাকগ্রাউন্ড কোন সে কোন করুচি তা তর্জমা করিয়া মানেবর সেটি ভগবান পুণ্য দেবেনি বরং পাপ দেবে সেথিপাই যো মানে চ্যানেল আগে দেখছো বিভিন্ন মন্দিরকু প্রায় দিন যাউচো আচ্ছা ভালো মন্দিরকু যিবা ভালো পরন্তু মুন্ডিয়াটি মারদেই ভগবানকু পছ করে দেইকিরি আগু কনেকি কি আসিলা কি গলা কার হই তা ঝিও আইলা তা পুও গলা তা পুওর রোজগার গিয়া সে এতে খাই গলা সে নেই গলা তো সে পাই যাইনি যদি সেমিত যিবা অপেক্ষা মুন্ডিয়া মারি ঘরে র কেবে দিনে অধে মুন্ডিয়া মারি পলিয়া সে পূজা ভাই আর তুমি ভাবুছ যদি প্রকৃতরে পূজা তো মনুষ্যর সেবা হচ্ছে পূজা প্রকৃতরে যে মেডিসিন দি পাওনি মেডিসিন পাও তাকু দিও প্রকৃতরে যে খাইয়া পাওনি তাকু থোড়া দিও প্রকৃতরে যে পড়িয়া পাওনি তাকু বহি দিও এ হচ্ছে ভগবানক প্রথম পূজা প্রকৃত পূজা ভাই সিয়ে কলা মু করিবি এটা মত করো কাহিঁকি না অনেক থর কইছি আম পুরী জগন্নাথ মন্দির হ হ পুরী জগন্নাথ মন্দির পাখরে অনেক থর কইছি গোটা মেঢা বুনতলা হঠাৎ গোটা ব্যক্তি আসিলা মেঢাক বাড়ি বসিলা মেঢার চুটি মেঞ্চাই ধরলা কইঁচিরে কাটি দেলা পকেটরে পুরাই দেলা পলাই গলা তো এতিকি বেলে কিছু বেঙ্গলি ভাই মা মানে আসলে মন্দির আড়ু
ସେ ଦେଖିଲେ କ'ଣ ଲୋକଟା ମାରି ବସିଲା ମେଣ୍ଢାକୁ, ମେଞ୍ଚାଏ କାଟିଦେଲା, ପକେଟରେ ପୁରି ନେଇଗଲା। ହେଲେ ଆମ ପାଖରେ ତ ଛୁରୀ ଅସ୍ତ୍ର କିଛି ନାହିଁ। କହିଲେ ଦାଦା ଥାକୁ ଥାକୁ ଦାଦା ରହିଯା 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 ନା କ'ଣ, ସିଏ ମୋତେ ମେଣ୍ଢାକୁ ମାରି ବସିଲା, ମେଞ୍ଚାଏ ଚୁଳ ଛିଣ୍ଡାଇ ଦେଲା, କାନିରେ ବାନ୍ଧିଦେଲା ମା ଜଣକ। ତ ତା ଦେଖା ଦିଏ ଆଉ ଜଣେ ମା ଥିଲା, ସିଏ ଭିତରେ ମେଣ୍ଢାକୁ ଛିଣ୍ଡାଇ ଦେଲା। ତ ତାକୁ ବାନ୍ଧିଲା ପରେ କିଛି ସମୟ ଦେଖିଲା ପରେ ମନ୍ଦିରରୁ ଯେଉଁମାନେ ଆସୁଛନ୍ତି ସେ ଦେଖିଲେ କ'ଣ, ସମସ୍ତେ ଆଣୁଛନ୍ତି, କିଏ ରୁମାଲରେ ବାନ୍ଧିକି ନେଇଯାଉଛି, କିଏ କାନିରେ ବାନ୍ଧିକି ନେଇଯାଉଛି। ତ ମନ୍ଦିରରୁ ଯେଉଁ 8-10-15 ଜଣ ଯେତେ ଯେତେ ବାହାରିଲେ, ପୁରୀ ମନ୍ଦିରରୁ ଯେତେ ଯେତେ ବାହାରିଲେ, ନୂଆ ନୂଆ ଲୋକ, ସିଏ ମଧ୍ୟ ମେଣ୍ଢାରେ ଛିଣ୍ଡାଇ ଦେଲେ, ବାନ୍ଧି ପକେଇଲେ, ନେଇକି ପଳେଇଗଲେ। ବିଚରା ମେଣ୍ଢା 19 ନମ୍ବର ପାଖରୁ ଜୋତା ଷ୍ଟାଣ୍ଡ ପାଖକୁ ଗଲାବେଳକୁ ଲୋମ ଶୂନ୍ୟ, ମେ ମେ ଚିଲଉଛି ମେଣ୍ଢା, ଲୋମ ଶୂନ୍ୟ। ତ ସେଠି ଜଣେ ବ୍ୟକ୍ତି ବସିଥିଲେ, ସେ ସହିପାରିଲେନି, କହିଲେ ଓଏ ଭାଇ ତମେ କିଭଳି ଲୋକ, ତମେ ପୁଣ୍ୟ କରିବାକୁ ଆସିଲ ମନ୍ଦିରକୁ ନା, ହଁ ଭଗବାନଙ୍କୁ ଦର୍ଶନ କଲ ନା, ହଁ ହଁ, ତା ଇଏ କ'ଣ କରୁଛ ନା, ସିଏ ନେଲା ମେଣ୍ଢାର ରୁମ, ନିଜେ ମୁଁ ଦେଖିଛି କାନିରେ, ସିଏ ନେଲା ରୁମାଲରେ, ସିଏ ନେଲା ପର୍ସରେ, ତ ମୁଁ ନେଲି କ'ଣ ହେଇଗଲା ନା, କିଏ ନେଲା ନା ସିଏ ନେଲା। ତ ତାକୁ ଡାକିଲେ ହଉ ମା ଏଠି କେମିତି, ତୁ କାହିଁକି ତାକୁ ନେଲୁ ନା, ନାଇଁ ସିଏ ନେଲା ବୋଲି ମୁଁ ନେଲି, ଏତେ ଖଣ୍ଡେ ଦେଖେ। ତ ଦେଖିଲା କାନି ଏତେ ଖଣ୍ଡେ, ତ ଆଉ ଦୁସରା ପଚାରିଲା ତୁ କାହିଁ ନେଉଥିଲୁ ଦେଖା ତୋର, ସିଏ ଦେଖିଲା ରୁମାଲରେ ଏତେ ଖଣ୍ଡେ, ତ ଆଉ ଜଣ ପଚାରିଲା ତୁ କାହିଁ ନେଲୁ ଦେଖା ପର୍ସରେ ଏତେ ଖଣ୍ଡେ। ତ ଶେଷରେ ଆଉ ଜଣ କହିଲା ତୁ କାହିଁକି ଛିଣ୍ଡିଲୁ ମେଣ୍ଢାଟା, ଦୋଷ କ'ଣ, ବିଚାର ନିରୀହ ମେଣ୍ଢାଟା ତା ଲୋମ ଶୂନ୍ୟ କରିଦେଲ। କହିଲା ଆମେ ଜାଣିଛୁ ଓ ସେ ଯୋଉ ସେଠି ଲୋକ ବସିନି ଗୋଡ଼ ଧୋଉଛି, ସେଇ ଲୋକ ପଚାର, ସିଏ ଆସିଲା ଆମେ ତ ଏତିକି ଏତିକି ନେଇଛୁ, ସିଏ କଇଁଚିରେ ଧରିଲା ଏମିତି କାଟିକି ନେଇକି ପଳେଇଗଲା। ତ ଗହଳି ହେଇଗଲେ, ଆମ ପଣ୍ଡା ଭାଇମାନେ ପଣ୍ଡା ନନା ମାନେ ମଧ୍ୟ ଏକାଠି ହେଇଗଲେ, ପୁରା ବିରୋଧ କଲେ କାହିଁକି ତମେ ଭୁଲ କଲ। ତ ଯୋଉ ବ୍ୟକ୍ତି ଗୋଡ଼ ଧୋଉଥିଲା ତାକୁ ଡାକି ଆଣିଲେ, ସିଏ ବିଚାରା ବାରବର ଥିଲା, ବାରିକ ଜାତି ଥିଲା, ତା କହିଲେ ହଁ ଭାଇ ଏଠି ଗାଇଲୁ, ତୁ କଇଁଚିରେ କାଟିଥିଲୁ ମେଣ୍ଢାର ରୁମ ନା? ହଁ ଆଜ୍ଞା କାଟିଥିଲି। ନା କାହିଁ କାଟିଲୁ ତୁ ମେଣ୍ଢା, ଗୋଟେ ନିର୍ଜୀବ ପ୍ରାଣୀ, ତାକୁ ସେ ପ୍ରାଣୀଟାକୁ ତୁ ଏତେ କଷ୍ଟ ଦେବା କ'ଣ ଥିଲା, କାଟିଲୁ କାହିଁକି? କହିଲେ ନାଇଁ ନାଇଁ ମୁଁ ଆସୁଥିଲି କାମ ସାରିକି, ଦେଖିଲି ମେଣ୍ଢାଟା ଅଛି, ତାର ଏତେ ଖଣ୍ଡେ ପିଚୁ ଲାଗିଯାଇଛି, ଖରାଦିନ ତଳୁଛି, ପଡ଼ିବ ତଳେ ତାର ବି କଷ୍ଟ ହବ, ତେଣୁ ମୁଁ ଦେଖିଲି କଇଁଚି ଦେଲି, ସେ ଟିକେ ଟିକେ କାଟିକିରି ସେଇଟାକୁ ପିଚୁଟାକୁ ଦେଖିଲି ଫୋପାଡ଼ିଦେବି, କ'ଣ ହାତରେ ଧରିଲି, କାଗଜରେ ଥିଲା ଘୁରେଇଦେଲି, ପକେଟରେ ପୁରେଇଲି, ସିଆଡ଼େ ନେଇ ଫୋପାଡ଼ିଦେବି, କାରଣ ଏଠି ଠାକୁର ଜାଗା କେମିତି ପକେଇବି କି? କହିଲେ ଓହୋ ପିଚୁ ପାଇଁ କାଟିଲ ନା? ହଁ। ତ ପଚାରିଲା ଆଚ୍ଛା ତମେମାନେ କାହିଁ ଛିଡ଼େଇଲ ନା? ଆମେ ଭାବିଲୁ ଜଗନ୍ନାଥଙ୍କ ଚୁଟି, ଆମେ ଭାବିଲୁ ତମେ ଇଏ ହେଉଛି ଜଗନ୍ନାଥଙ୍କ ଚୁଟି, କାରଣ ସିଏ କଇଁଚିରେ ନେଲା ମାନେ ଆମେ ମଧ୍ୟ ନବୁ, କାରଣ ଇଏ ଜଗନ୍ନାଥଙ୍କ ଚୁଟି। ମଣିଷ ବର୍ତ୍ତମାନ ଭାଇ ଏହା ମୋର କହିବା ବିନୋଦରେ କହିବାର ଅର୍ଥ ହେଉଛି ଏହା, ଆମେ ବର୍ତ୍ତମାନ ସେଇଆ, ସିଏ ପୂଜା କଲା ମୁଁ ପୂଜା କରିବି, ସିଏ ବ୍ରତ କଲା ମୁଁ ବ୍ରତ କରିବି, କ୍ଷମା କର ମାନ୍ୟବର। ପୁଣି ମୂଳକୁ ନେଇ ଆଇଲି ବଲ ଛକା କି ଗୋଲ, ତାକୁ କିଏ କହିବ, ଅମ୍ପିୟର କହିବ, ତମେ ପାପ କରୁଛ କି ପୁଣ୍ୟ କରୁଛ, ତମେ ପାପ କରୁଛ କି ପୁଣ୍ୟ କରୁଛ, ପିକନିକ୍ ଡାଏରୀରେ ସେ ଲେଖି ରଖୁଛି। ସେଥିପାଇଁ ମାନ୍ୟବର ଆଗେଇ ଯାଅ, ଧର୍ମ ପ୍ରସାର କର, ଭାରତକୁ ସ୍ୱତନ୍ତ୍ର ଭାବରେ ଆମର ଯେମିତି ପୂର୍ବ ସମାନେ ଭାରତକୁ ସମ୍ମାନ ଦେଉଥିଲେ, ଧର୍ମ ଶିଖ, ଆଧ୍ୟାତ୍ମିକ ଶିଖ, ଓଡ଼ିଶାର ବ୍ୟକ୍ତି ଓଡ଼ିଶାର ଗୌରବ ରୋଶନ କର, ଆମ ଓଡ଼ିଶା ଏଭଳି କିଛି କରିବା ଯେ ସମସ୍ତଙ୍କୁ ଆଗେଇକି ଯିବ, ଆଉ ଏହା କେବଳ ସ୍ପିରିଚୁଆଲ ଦ୍ୱାରା ହିଁ ହେଇପାରିବ, ଆଧ୍ୟାତ୍ମିକ ଦ୍ୱାରା ହିଁ ହେଇପାରିବ ମୋର ବିଶ୍ୱାସ। କାହିଁକି ନା ଯଦି ଆଧ୍ୟାତ୍ମିକ ଜଣେ ଆଧ୍ୟାତ୍ମିକ ଗୁରୁ କହିବ, ଆଧ୍ୟାତ୍ମିକର ବ୍ୟକ୍ତି କହିବ ଏଇଟା କର, ଲୋକମାନେ ନେବେ, ଆଧ୍ୟାତ୍ମିକ କର ପାୱାର ଅଛି କଥାରେ। ଯଦି ଜଣେ ନେତା କହିବ ଏଇ ଆସନ୍ତାକାଲି ତମେ ଆମକୁ କରିବ, ହଁ ମାରିଦେବେ, କେହି ଯିବେନି। କିନ୍ତୁ ଯଦି ଜଣେ ଆଧ୍ୟାତ୍ମିକର ବ୍ୟକ୍ତି ଏକ ଆହ୍ୱାନ ଦେବ ଇଚ୍ଛା କର, ତ ସମସ୍ତେ କରିଦେବେ। ତେଣୁ ମାନ୍ୟବର ଯଦି ପ୍ରବଚନରେ ମୁଁ କାହାକୁ କଥାରେ କଷ୍ଟ ଦେଇଛି ମୋତେ କ୍ଷମା କରିବ, ମୁଁ ତମକୁ ଶତ୍ରୁ ନୁହଁ ମିତ୍ର, ତମର ବାଟକୁ ଆଣିବା ପାଇଁ, ତମକୁ ଭଲ କଥା କହିବା ପାଇଁ, ତମକୁ ଭଲ ରାସ୍ତା ଦେଖିବା ପାଇଁ, ମୋର କଥା ଯଦି କାହାକୁ କଷ୍ଟ ଦେଇଥିବ ଚ୍ୟାନେଲ ଆଗରେ ମଧ୍ୟ ମୁଁ ତମକୁ କ୍ଷମା, ମୋର ଉଦ୍ଦେଶ୍ୟ ସେଇଆ ନୁହଁ। ମୁଁ ଚାହୁଁଛି ମୋ ଓଡ଼ିଶାର ଏକ ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ, ଏକ ଶାନ୍ତି, କ୍ରାନ୍ତି ଯଦି ଶାନ୍ତି ଚାହୁଁଛ ତ କ୍ରାନ୍ତି ଆଣିବା ପାଇଁ ପଡ଼ିବ। ତେଣୁ ମୁଁ ସିନା ଭାଇ ମଙ୍ଗ ଧରିଛି, କାତ ତମକୁ ମାରିବାକୁ ପଡ଼ିବ। ତେଣୁ ସମସ୍ତେ ଚାହିଁଲେ ହେଇପାରିବ, ସମସ୍ତେ ଏକ ନୂତନ ଚିନ୍ତାଧାରା ନିଅ, ଯେମିତି ଆମ ଉଜ୍ଜ୍ୱଳ ଭବିଷ୍ୟତ ତିଆରି କରିବା, ଓଡ଼ିଶାକୁ ଏଭଳି କରିବା, ସାରା ବିଶ୍ୱ ମୁଣ୍ଡ ଝୁକେଇବେ ଆମ ଓଡ଼ିଶାକୁ, ମୋର ଏକ ସ୍ୱପ୍ନ। ରାଧା ରଥ ରଥେ ବସିଛ ରେ।